ଶୁଣ ରେ ରାଣ୍ଡି, ତୁ ତୁ ମୋ ଜୋତା ସାଙ୍ଗରେ ବି ସମାନ ହବୁନୁ। ତୁ ତୁ 100 ଜନ୍ମ ନେଲେ ବି ନିଶା ମହାରଣା କେବେ ହେଇପାରିବୁନୁ। ତୋ ଭଳିଆ କେତେ ଅଣ୍ଡିରି ମାଇ ଆସିକି ମୋ ପାଦ ତଳେ। ବେଧ କଣ ହେଇଗଲୁଣି କିଲୋ ତୁ? ଗରମ ଗଲେଇଲୋ, ରହିଯା। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀପଣ୍ଡା। ରାଣୀପଣ୍ଡା ସବୁବେଳେ ଅଣ୍ଡିରା ଘୋଡ଼ା ଅଣ୍ଡିରା ହାତୀମାନଙ୍କ ସହ ଲଢ଼େଇ କରିବାକୁ ପସନ୍ଦ କରେ, ମାଇମାନଙ୍କ ସାଙ୍ଗରେ ନୁହଁ। ଆରେ ମୁଁ ତ ଅଣ୍ଡିରା ଘୋଡ଼ା ଅଣ୍ଡିରା ହାତୀମାନଙ୍କୁ ଟାର୍ଗେଟ କରି ଶୋଧିଲି, ରାଧାକୁ କାହିଁ ବାଦି? ମାନେ ତୁ ତ ମୋ କ୍ୱାଲିଟିର ହିଁ ନୁହଁ। ତୁ ମୋ ଆଖିରେ ଲାଗୁନୁ ଯେ ତୁ ମାନେ ଗୋଟେ ଝିଅ ମାନଙ୍କର ସବୁ ଜିନିଷ ଥାଏ, ମତେ କାହିଁ ଲାଗେନି ଯେ ତୁ ମାନେ ଗୋଟେ ମାନେ ଝିଅର ଗୋଟେ କିଛି ଅଛି ବୋଲିକି ତୁ ଗୋଟେ। ହ୍ୟାଲୋ ଏ ନିଶା, ତୋର ଏକା ଅଛି ଲୋ, ତୁ ସେଇଥିପାଇଁ ଦେଖେଇ ହଉଛୁ। ଆଉ କାହାର କଣ ଅଛି? ଠିକ୍ ଜାଗାରେ ବାଜିଛି। ହେଁ ଶୁଣୁ ମା ରାଧା, ତୋ ଭଳିଆ ନା କେତେ ରାଧା ରାଣୀପଣ୍ଡାର ପାଦ ଧୂଳି ନେଇ ମୁଣ୍ଡରେ ମାରନ୍ତି। କାହିଁ ଜାଣିଛୁ? ସେମାନେ ରାଣୀପଣ୍ଡାକୁ ସମ୍ମାନ କରନ୍ତି। ମତେ ଲାଗେନି। ନିଶା ମହାରଣା ସହିତ ଚ୍ୟାଲେଞ୍ଜ ମାରିବାର ଅଛି, ମଇଦାନ ଉପରେ ମାର, ମୁଁ ଦେଖିବି। ଆଉ ଲୋକମାନଙ୍କୁ କାହିଁକି କହୁଛୁ ନିଶା ମହାରଣାକୁ ମନା କରିବ ମୋ ବିଷୟରେ କିଛି ନ କହିବା ପାଇଁ? ମୋ ବାହାଘର ଭାଙ୍ଗି ଯାଉଛି, ମୁଁ ବାହା ହେବି। ତୁ ତ 1000ଟା ଜାଗାରେ ଶୋଇ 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 ତୋର ସବୁ କିଛି ଧଡରା ହେଇଯାଇଛି। ଆଉ ତୁ କଣ କହୁଛୁ ମତେ? ମୋ ଚମ ଧୁଡୁ ଧୁଡୁ ହେଇଯାଇଛି। ଯୌବନ ଚିରସ୍ଥାୟୀ ନୁହଁ, ଆଜି ମୋର ଧୁଡୁଧୁଡୁ ହେଇଛି, କାଲି ତୋର ବି ଧୁଡୁଧୁଡୁ ହବ। ଏଇ ଧୁଡୁଛୁ ମତେ? ମୋ ଚମ ଧୁଡୁ ଧୁଡୁ ହେଇଯାଇଛି। ଯୌବନ ଚିରସ୍ଥାୟୀ ନୁହଁ, ଆଜି ମୋର ଧୁଡୁଧୁଡୁ ହେଇଛି, କାଲି ତୋର ବି ଧୁଡୁଧୁଡୁ ହବ। ଏଇ ଧୁଡୁ